आज ମୁଁ କିଛି ମୋ ମନର କଥା କହୁଛି। 2022 ମୋତେ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ଷ୍ଟାର୍ଟିଂ ମୋ ପାଇଁ ବହୁତ ଖରାପ ଥିଲା। 2022ର ଏଣ୍ଡିଂ ମୋ ପାଇଁ ବହୁତ ଖୁସିର ଥିଲା। କିନ୍ତୁ 2022 ମୋତେ ଯେଉଁ ଲେସନ୍ ଦେଲା, ମୁଁ ସେଇଟା ପୁରା ଲାଇଫ୍ କେବେ ଭୁଲି ପାରିବିନି। ତ ସେ ଲେସନ୍ ସମସ୍ତଙ୍କୁ କେବେ ନା କେବେ ମିଳିବା କଥା, ରିଏଲିଟି ଚେକ୍ ହେବା କଥା, କିଏ ତୁମ ନିଜର କିଏ ତୁମର ପର, ଏଇଟା ସବୁ ଜଣାପଡ଼ିଯିବ। 2022ର ଷ୍ଟାର୍ଟିଂରେ ମୁଁ ଜାଣିବାକୁ ପାଇଲି ଯେଉଁମାନଙ୍କୁ ସବୁ ମୁଁ ବହୁତ ଭଲ ପାଉଥିଲି, ତାଙ୍କ ମୁଁ ନାଁ ନେବାକୁ ଚାହୁଁନି, କିନ୍ତୁ ଯେଉଁମାନଙ୍କୁ ମୁଁ ବହୁତ ଭଲ ପାଉଥିଲି ସେମାନେ ସବୁ ମୋଠୁ ଦୂରେଇ ଗଲେ। ଦୂରେଇତେ ଗଲେ ମୋତେ ବହୁତ କଷ୍ଟ ଦେଲେ, ବହୁତ କନ୍ଦେଇଲେ। ମୋ ଲୁହ ବି ତାଙ୍କ ପାଇଁ କିଛି ଭ୍ୟାଲ୍ୟୁ ହେଲାନି। ମୁଁ ବହୁତ ତର୍ସିଛି ସେମାନଙ୍କୁ ନେଇକି। ସମସ୍ତଙ୍କ ପାଖରେ ଯେଉଁମାନେ ବି ମୋଠୁ ଦୂରେଇ ଗଲେ, ମୋ ନିଜ ଲୋକମାନେ ସବୁ, ସେମାନଙ୍କର ନାଁ ତ ମୁଁ ଏବେ ନେଇପାରିବିନି, କାରଣ ସେମାନଙ୍କ ସହିତ ମୁଁ କିଛି ରିଲେସନ୍ ରଖିନି। କାରଣ ଦେଖନ୍ତୁ, ଲାଇଫ୍ରେ କାହାକୁ ଏତେ ବି ଇମ୍ପୋର୍ଟାନ୍ସ ଦିଅନ୍ତୁନି କି ଯେଉଁମାନେ ତୁମଠୁ ଦୂରେଇ ଗଲେ ତୁମକୁ ବହୁତ କଷ୍ଟ ହେବ, ଆଉ ସେଇମାନଙ୍କ ପାଇଁ ତୁମ ଲୁହର କିଛି ବି ଭ୍ୟାଲ୍ୟୁ ନାହିଁ। ଯେତେବେଳେ ନିଜ ଲୁହ ତାଙ୍କ ପାଖରେ ତୁମେ କାନ୍ଦି କାନ୍ଦି ମରିଗଲେ ବି ତୁମ ଲୁହର ଯେତେବେଳେ ସେମାନେ ମଜାକ ଉଡ଼ାନ୍ତି, ଭ୍ୟାଲ୍ୟୁ ନଥାଏ, ସେତେବେଳେ ବହୁତ କଷ୍ଟ ହୁଏ। ତ ସେଇଟା ରିଏଲିଟି ଚେକ୍ ନିଶ୍ଚିନ୍ତ ହେବା କଥା ସମସ୍ତଙ୍କ ସହିତ। ଏବେ ମୁଁ ବୁଝିପାରୁଛି, ଏବେ ମୁଁ ବୁଝି ତ ପାରୁଛି ମୋ ନିଜର କିଏ ପର କିଏ। ତାପରେ କ'ଣ କହିଲେ, ମୋତେ ଏଇଟା ତ ମୁଁ ଏବେ ତ ମୁଁ ଜାଣିଛି କାହାକୁ ମୋ ଲାଇଫ୍ରେ ମୋତେ ଇମ୍ପୋର୍ଟାନ୍ସ ଦେଉନି, କି ଯେଉଁମାନେ ମୋଠୁ ଦୂରେଇ ଗଲେ ମୁଁ ତାଙ୍କ ପାଇଁ କାନ୍ଦିବି। ମୋତେ ବି କିଛି ଫରକ ପଡ଼ୁନି କିଏ ମୋ ସାଙ୍ଗରେ କଥା ହେଲା, କିଏ ମୋ ସାଙ୍ଗରେ କଥା ହେଲା ନହେଲା, ମୋତେ ଆଉ କିଛି ବି ଫରକ ପଡ଼ୁନି। କାରଣ ମୁଁ ବହୁତ କାନ୍ଦି ଦେଇଛି 2022ରେ। ବହୁତ ମୋ ଲାଇଫ୍ରେ ମୁଁ ଏତେ କାନ୍ଦିନି ଯେତିକି 2022ରେ ମୁଁ କାନ୍ଦିଛି। ବହୁତ ଲୋକମାନେ ମୋତେ ତର୍ସିଛନ୍ତି, ମୋ ଭଲ ପାଇବାର ମଜା ଉଡ଼େଇଛନ୍ତି ବହୁତ। ମୁଁ ତାଙ୍କୁ ଧରିକି କାନ୍ଦୁଥିବି, ଆଜ୍ଞା, କିନ୍ତୁ ସେମାନେ ସେଇ 5 ମିନିଟ୍ ମୋ ସାଙ୍ଗରେ ଭଲସେ କଥା ହେବେ, ପରେ ମୁଁ କାନ୍ଦିବାର ମଜା ଉଡ଼େଇବେ। ଏଇଟା ମୁଁ ନିଜ କାନରେ ଶୁଣିଛି, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର। କାହା ପାଇଁ ମୋର ଭ୍ୟାଲ୍ୟୁ କିଛି ବି ହେଲାନି। ବହୁତ ମୋତେ ବହୁତ ହଇରାଣ କରିଛନ୍ତି, ବହୁତ କଷ୍ଟ ଦେଇଛନ୍ତି। 2022 ଷ୍ଟାର୍ଟିଂ ମୁଁ କେମିତି ବିତେଇଛି, ଯେଉଁ 3-4 ମନ୍ଥ, ସେଇଟା ମୁଁ ନିଜେ ଜାଣିଛି କେବଳ। କେତେ କଷ୍ଟରେ ମୁଁ ଥିଲି, ମୋ ତକିଆ ଭିଜି ଯାଉଥିଲା ଲୁହରେ। ନା ମୁଁ ଶାନ୍ତିରେ ବଞ୍ଚିପାରୁଥିଲି, ନା ଶାନ୍ତିରେ ମରିପାରୁଥିଲି। ଏକୁଟିଆ ହେଇଯାଇଥିଲି ସମ୍ପୂର୍ଣ୍ଣ। ଚାରିଆଡ଼ୁ ମୁଁ ଯେତେକ ସବୁ ଥିଲେ, ଯେଉଁମାନେ ସବୁ ମୋ ହାର୍ଟରୁ ଅଧିକ ମୋତେ ଭଲ ପାଏ, ସେମାନେ ସମସ୍ତେ ମୋଠୁ ଦୂରେଇ, ସମସ୍ତେ। ଏଇଟା ମୋତେ ମୋ ଲାଇଫ୍ରେ ଗୋଟେ ବଡ଼ ଲେସନ୍ ମୁଁ ଜାଣିଗଲି। ସେଥିପାଇଁ ମୁଁ ଆଉ କାହାକୁ ବି ଏତେ ଇମ୍ପୋର୍ଟାନ୍ସ ଦେଉନି। କ'ଣ ପାଇଁ ଆଜ୍ଞା, ନିଜେ ବଞ୍ଚିଲେ ଆଗ କେବଳ ନିଜକୁ ଭଲ ପାଅ, ତାପରେ ଆପେ ଆପେ ସମସ୍ତେ ତୁମକୁ ଭଲ ପାଏ। ମୋତେ ସୁଇସାଇଡ଼୍ ଥଟ୍ସ ବି ଆସିଥିଲା, ବଟ୍ କ'ଣ ପାଇଁକି ସୁଇସାଇଡ଼୍ କରିବି? ସୁଇସାଇଡ଼୍ କଲେ କିଛି ଇଏ ସମାଧାନ ତ ହେଇଯିବନି ନା। ହସ୍ପିଟାଲରେ କେତେ ଲୋକ ନିଜ ପାଇଁ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ଆମେ ସେଇଠି କିଛି କ'ଣ ଛୋଟ ପ୍ରୋବ୍ଲେମ୍ଟେ ଆସିଲେ ସାଙ୍ଗେ ସାଙ୍ଗେ ସୁଇସାଇଡ଼୍। ଏଇଟା ସମ୍ପୂର୍ଣ୍ଣ ଭୁଲ। 2022ର ଷ୍ଟାର୍ଟିଂ ମୋତେ ଏତେ କଷ୍ଟ ଦେଲା, ତାପରେ ଧୀରେ ଧୀରେ 2022ର ଏଣ୍ଡିଂ ମାନେ ନଭେମ୍ବର 18ରେ ମୁଁ କନସିଭ୍ କଲି। ସେଇଟା ମୋ ଲାଇଫ୍ରେ ବହୁତ ବଡ଼ ଖୁସି ଥିଲା। କାରଣ ଦେଖନ୍ତୁ, ଆମ ଓଡ଼ିଶାରେ ଲୋକମାନେ ବହୁତ ମାନେ ଖରାପ ମାଇଣ୍ଡ ସେମାନଙ୍କର। ବାହାଘର 3 month 3 year କି 4 year ହେଇଥିବ କି ନାହିଁ, ଯଦି କାହାର ମତଲବ ଛୁଆ ନ ହେଲା, କି ସେମାନେ ଚାହୁଁନାହାନ୍ତି ଛୁଆ ପାଇଁ, ତାଙ୍କ କଥା ସେମାନେ ନ ବୁଝି ଆଗ ଲୋକମାନେ କହିଦେବେ କି ହଁ ତୋର ଆର କ'ଣ ପାଇଁ ଛୁଆ ହେଉନି, କିଛି ତ ପ୍ରୋବ୍ଲେମ୍ ଅଛି, କାହିଁକି ଛୁଆ ହେଉନି। ମୁଁ ବହୁତ କିଛି ଶୁଣିଛି କି ସେଥିପାଇଁ ମୋର ଛୁଆ ହେଉନଥିଲା ବୋଲି। ମୋର ଫାର୍ଷ୍ଟ ଗୋଟେ ମିସ୍କାରେଜ୍ ହେଇଯାଇଥିଲା ମ୍ୟାରେଜ୍ର 4 month ପରେ। ତାପରେ ମୋର ଆଉ କନସିଭ୍ ହେଉନଥିଲା। ତାପରେ ମୁଁ ବି ଛାଡ଼ିଥିଲି କି ଭଗବାନ ଯେତେବେଳେ ଦେବେ ମୁଁ ସେତେବେଳେ ନେବି।
ତାପରେ ବାହାଘର ମୋର 2 ଇୟର୍ 3 ଇୟର୍ସ ହେଇଛି କି ନାହିଁ, ଲୋକମାନେ ମୋତେ ତାନା ଦେଲେ, କିଏ ତ କହିଲା ବାଞ୍ଝ, ତ କିଏ କହିଲା କ'ଣ କଣ୍ଠା। ଆମ ଗାଁରେ ସମସ୍ତେ ଧାନ, ଆଉ ତୁ କ'ଣ କଣ୍ଠା ହେଇଗଲୁ, କଣ୍ଠା ଇନଡାଇରେକ୍ଟଲି ମୋତେ ବାଞ୍ଝେଇ କହିଲେ, କହିଲେ ତୁ ସମସ୍ତଙ୍କର ଛୁଆ ହେଉଛି, ତୋର ପାଇଁ କ'ଣ ପାଇଁ ଛୁଆ ହେଉନି। ଆଉ କିଏ ମୋତେ କହିଲା ମୋ ଝିଅର ପୁଅ ହେଇଛୁ ବୋଲି ତୋର ହିଂସା ହେଉଛି। ବହୁତ କଥା କିଏ କ'ଣ କହିଲେ। ମୁଁ ବହୁତ କାନ୍ଦିଛି, ଭଗବାନ ପାଖରେ ବହୁତ କାନ୍ଦିଛି, ବହୁତ ମାନେ ଭାବିଲି କି ଭଗବାନ ସାୟଦ ମୋର ପରୀକ୍ଷା ନେଉଛନ୍ତି, ମେ ବି ମୁଁ କ'ଣ ପାପ କିଛି କରିଥିବି, ସେଥିପାଇଁ ଭଗବାନ ମୋତେ ଏତେ କଷ୍ଟ ଦେଉଛନ୍ତି, ଏତେ କ'ଣ ଦେଉଛନ୍ତି। ତାପରେ କିନ୍ତୁ ଧୀରେ ଧୀରେ ମୁଁ ଆକ୍ଚୁଆଲି ବହୁତ ପଣ୍ଡିତକୁ ବହୁତ ଯିଏ ଯାହା କହିଲା ମୁଁ ସବୁ କରିଛି ପଢ଼େଇବା ପାଇଁକା। ତ ଏମିତି ମୋବାଇଲରୁ ମୁଁ ତ ଦେଖୁଥିଲି, ୟୁଟ୍ୟୁବରୁ ସର୍ଚ୍ଚ କରୁ କରୁ ସନ୍ତାନ ଗୋପାଳଙ୍କ ମନ୍ତ୍ର ପାଇଲି ଆଜ୍ଞା। ତ ସେ ମନ୍ତ୍ର ସତରେ ବହୁତ ପାୱାରଫୁଲ୍ ମନ୍ତ୍ର। 108 ଥର ଲେଖା ମୁଁ ଦିନକୁ ଜପ କରେ, କରୁ କରୁ 2 months ଭିତରେ ମୁଁ କନସିଭ୍ କଲି। ଆଉ ସେଇଟା ମୋ ଲାଇଫ୍ରେ ବହୁତ ବଡ଼ ସୁଖ। କାରଣ ଗୋଟେ ମାଆ ହୋଇପାରୁନଥିଲା, ଗୋଟେ ଝିଅର ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସେ ଗୋଟେ ମାଆ ହେଇଯାଏ। ତ ମାଆ ହେଇଗଲି, ମୋ ଜୀବନ ସାର୍ଥକ ହେଲା। ମୁଁ ଏଇଟା ତ ଭଗବାନ ଡାକୁଥିଲେ କିଛି ଦିନ ମୋତେ ମାରି ହାଣି ଦିଏ, କିନ୍ତୁ ମୋତେ ଗୋଟେ ମାଆ ହେଇକି ମାନେ ମରିବାକୁ ଦିଏ ଦୁନିଆରୁ। ଗୋଟେ ମାଆ ନହେଲେ ଗୋଟେ ଝିଅର ଜୀବନ କେତେ ମୂଲ୍ୟହୀନ, ତା ମୁଁ ସେତେବେଳେ ବହୁତ ଫିଲ୍ କରୁଥିଲି। ସମସ୍ତଙ୍କର ବେବି କହୁଥିଲେ, ମରି ହେଉନଥିଲା। ମୁଁ ବହୁତ କାନ୍ଦିଛି, ବହୁତ ଠାକୁରଙ୍କର ମୁଣ୍ଡ ବାଡ଼େଇଛି କଷ୍ଟରେ। ଠାକୁର ମୋ କଥା ଶୁଣିଲେ। ମନ୍ତ୍ର ଶୁଣିବାର, ସନ୍ତାନ ଗୋପାଳ ମନ୍ତ୍ର ଶୁଣିବାର 2 months ଭିତରେ ମୁଁ କନସିଭ୍ କଲି। ସତରେ ଭଗବାନ ଅଛନ୍ତି, ଭଗବାନଙ୍କ ପରୀକ୍ଷା ନେଉଥିଲେ। ତାପରେ ମୋ ଲାଇଫ୍ଟା ହିଁ ସେମିତି। ମୁଁ ସବୁ ଜିନିଷ ପାଇଁ କ'ଣ କହିଲେ, ମୋ ଲାଇଫ୍ଟା ଏମିତି ଯେ ମୁଁ ଯେକୌଣସି ଜିନିଷ ପାଇଁ ନ କାନ୍ଦିଲେ, ମୋ ଆଖିରେ ନ ଝରିଲେ ମୋତେ ସେ ଜିନିଷ କେବେ ମିଳେନି। ମୁଁ ଛୋଟବେଳୁ ସେମିତି ସବୁ ଜିନିଷ ପାଇଁକା ମୋ ଆଖିରେ ଲୁହ ହିଁ ଝରିଛି। ମୁଁ କାନ୍ଦିଲେ ହିଁ ମୋ ଇଚ୍ଛା ପୂରଣ ହୁଏ। ଯେପର୍ଯ୍ୟନ୍ତ ମୁଁ କାନ୍ଦିନି, ସେ ପର୍ଯ୍ୟନ୍ତ ମୋତେ ମୋ କୌଣସି ବି ଇଚ୍ଛା ପୂରଣ ହୁଏନି। ଭଗବାନ ଚାହାନ୍ତି କି ତାଙ୍କ ଝିଅ ଷ୍ଟ୍ରଙ୍ଗ କି ମେ ବି କ'ଣ, ଏତେ ମୋତେ ଏତେ କଷ୍ଟ ବି ଦିଅନ୍ତି, ଖୁସି ବି ଦିଅନ୍ତି ସେଇ ଭଗବାନ ମୋତେ। ତାଙ୍କ ଉପରେ ବିଶ୍ୱାସ ଅଛି। କ'ଣ